ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜିର ଏକାଦଶୀର ନାମ ହେଉଛି ଉତ୍ପର୍ଣ୍ଣା ଏକାଦଶୀ। ଆସନ୍ତୁ ଶୁଣିବା ଏହି ଉତ୍ପର୍ଣ୍ଣା ଏକାଦଶୀର ମହିମା। ସତ୍ୟ ଯୁଗରେ ମୂର ନାମକ ଗୋଟେ ଶକ୍ତିଶାଳୀ ଅସୁର ଥିଲା, ଯିଏକି ସମସ୍ତ ଦେବତାଙ୍କୁ ପରାସ୍ତ କରି ସ୍ୱର୍ଗ ଲୋକରୁ ବିତାଡ଼ିତ କରିଦେଇଥିଲା। ସବୁ ଦେବତାମାନେ ଯାଇ ପ୍ରଥମେ ଶ୍ରୀ ଶିବଜୀଙ୍କୁ ନିବେଦନ କଲେ ସେହି ଅସୁରକୁ ବଧ କରିବା ପାଇଁ। କିନ୍ତୁ ଶ୍ରୀ ଶିବଜୀ ସବୁ ଦେବତାମାନଙ୍କୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ଉପଦେଶ ଦେଲେ ଏବଂ ତାପରେ ସମସ୍ତ ଦେବତାଙ୍କୁ ନେଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶ୍ରୀ ବିଷ୍ଣୁ ସମସ୍ତ ବୃତ୍ତାନ୍ତ ଶୁଣି ସେହି ଅସୁରକୁ ବଧ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ତାପରେ ଗୋଟେ ପକ୍ଷରେ ଭଗବାନ ଶ୍ରୀ ବିଷ୍ଣୁ, ସମସ୍ତ ଦେବତା ଏବଂ ଅନ୍ୟ ପକ୍ଷରେ ମୂର ଅସୁର ଓ ତା ସୈନ୍ୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧ ପ୍ରାୟତଃ 10,000 ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା। ଏହି ଯୁଦ୍ଧରେ କ୍ଳାନ୍ତି ଅନୁଭବ କରି ଭଗବାନ ଶ୍ରୀ ବିଷ୍ଣୁ ଗୋଟେ ଗୁମ୍ଫାରେ ଯାଇ ଆଶ୍ରୟ ନେଲେ ଏବଂ ଯୋଗ ନିଦ୍ରାରେ ଗଲେ। ସେତେବେଳେ ମୂର ଅସୁର ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦେଖି ଏ ନିଦ୍ରା ସମୟରେ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲା। ଠିକ୍ ସେହି ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ଦିବ୍ୟ ଶରୀରରୁ ଜଣେ ଦେବୀ ପ୍ରକଟ ହେଲେ ଏବଂ ସେହି ଦେବୀ ଜଣକ ମୂର ଅସୁରକୁ ବଧ କଲେ। ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗୃତ ହୋଇ ସେହି ଅସୁରକୁ ବଧ ହୋଇଥିବାର ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେହି ଦେବୀକୁ ଆଶୀର୍ବାଦ କଲେ। ଭଗବାନ ଶ୍ରୀ ବିଷ୍ଣୁ କହିଲେ, ହେ ଦେବୀ, ତୁମେ ଆଜି ଏକାଦଶୀ ତିଥିରେ ମୋର ଦିବ୍ୟ ଶରୀରରୁ ପ୍ରକଟ ହେଇଛ, ଏଣୁ ତୁମ ନାମ ହେଉଛି ଏକାଦଶୀ। ତୁମେ ସମସ୍ତ ବ୍ରତ ମଧ୍ୟରେ ଶ୍ରେଷ୍ଠ ବ୍ରତ ହେବ। ତୁମ ବ୍ରତକୁ ଯିଏ ଆଚରଣ କରିବ, ସିଏ ସମସ୍ତ ବ୍ରତର ଫଳ ଏହି ଗୋଟିଏ ବ୍ରତର ହିଁ ପ୍ରାପ୍ତ କରିପାରିବ। ହେ ଏକାଦଶୀ, ତୁମେ ଯେହେତୁ ସେ ଅସୁରକୁ ବଧ କରି ମୋତେ ପ୍ରସନ୍ନ କରିଛ, ଏଣୁ ତୁମେ ପୁଣ୍ୟ ପ୍ରଦାୟିନୀ, ପାପ ବିନାଶିନୀ ହେବ। ତୁମ ବ୍ରତକୁ ଯିଏ ଆଚରଣ କରିବ, ତାର ପୂର୍ବ ଜନ୍ମକୃତ ସମସ୍ତ ପାପ ନଷ୍ଟ ହୋଇ ପୁଣ୍ୟ ଉଦୟ ହେବ। ଏଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବ୍ରତ କରିବାକୁ ଅସମର୍ଥ, ଆପଣମାନେ ଯଦି ଏକାଦଶୀ ବ୍ରତକୁ ଆଚରଣ କରନ୍ତି, ଏହି ଗୋଟିଏ ବ୍ରତରେ ହିଁ ଆପଣ ସମସ୍ତ ବ୍ରତର ଫଳ ପ୍ରାପ୍ତ ହୋଇପାରିବେ। ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଦୁଇଟି ପକ୍ଷ ଅଛି, ଗୋଟିଏ କୃଷ୍ଣ ପକ୍ଷ ଏବଂ ଗୋଟିଏ ଶୁକ୍ଳ ପକ୍ଷ। ଏହି ଦୁଇଟି ପକ୍ଷରେ ଯେଉଁ ଏକାଦଶୀ ତିଥି ପଡ଼େ, ତାହା ହେଉଛି ଏକାଦଶୀ ବ୍ରତ। ଏଣୁ ଆମର ଗୋଟିଏ ବର୍ଷରେ 24ଟି ଏକାଦଶୀ ବ୍ରତ ଆସେ। ଏହି 24ଟି ଏକାଦଶୀ ବ୍ରତ ମଧ୍ୟରେ 4ଟି ଏକାଦଶୀ ହେଉଛି ବଡ଼ ଏକାଦଶୀ ଏବଂ ସେହି 4ଟି ଏକାଦଶୀ ହେଉଛି ପ୍ରଥମେ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ, ଯେଉଁଥିରେ ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରାରେ ଯାଆନ୍ତି। ତାପରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭଗବାନ ଶ୍ରୀ ବିଷ୍ଣୁ କର ଲେଉଟାନ୍ତି। ତାପରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଦେବ ଉତ୍ଥାପନ ଏକାଦଶୀ, ଯେଉଁଥିରେ ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗୃତ ହୁଅନ୍ତି। ଏତଦ୍ ବ୍ୟତୀତ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଭୀଷ୍ମ ଏକାଦଶୀ ବୋଲି କୁହାଯାଏ। ଏହି 4ଟି ଏକାଦଶୀ ହେଉଛି ବଡ଼ ଏକାଦଶୀ। ଯେଉଁମାନେ 24ଟି ଏକାଦଶୀ ବ୍ରତ ପାଳନ କରିବାରେ ଅସମର୍ଥ, ସେମାନେ ଏହି 4ଟି ଏକାଦଶୀ ବ୍ରତକୁ ପାଳନ କଲେ 24ଟି ଏକାଦଶୀ ବ୍ରତର ଫଳକୁ ପ୍ରାପ୍ତ ହୋଇପାରିବେ। ଏହି ଏକାଦଶୀ ବ୍ରତକୁ ଆମେ କିପରି ପାଳନ କରିବା? ଏକାଦଶୀ ବ୍ରତରେ ଶସ୍ୟ ଜାତୀୟ ଖାଦ୍ୟ ଖାଇବା ମନା, କାରଣ ଏହି ଦିନ ସମସ୍ତ ପାପ ଶସ୍ୟ ଜାତୀୟ ଖାଦ୍ୟରେ ହିଁ ବାସ କରିଥାନ୍ତି। ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କରେ, ସେ ସମସ୍ତ ପାପକୁ ନିଜ ଶରୀର ମଧ୍ୟକୁ ନେଇଥାଏ। ଯେହେତୁ ଶ୍ରୀ ଏକାଦଶୀ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରୀରରୁ ଜାତ ହୋଇଛନ୍ତି, ଏଣୁ ଏହି ଏକାଦଶୀ ବ୍ରତରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଶ୍ରୀ ହରିଙ୍କ କଥା ଶ୍ରବଣ, କୀର୍ତ୍ତନ, ନାମ ଜପ ଇତ୍ୟାଦି କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ।